ବାପା ନାହିଁ, ମା ନାହିଁ, ମରିଯିବା ପରେ କାନ୍ଦିବାକୁ କେହି ନାହିଁ। ମୋ ମା ବାପା ଛାଡ଼ି ଚାଲିଯିବା ପରେ ବେସାହାରା ହୋଇଥିଲି, ପୁଣି ଅଫେରା ରାଇଜକୁ ଚାଲିଗଲି। ଏକା ଏକା ଖଟି ଖାଉଥିଲି ଆଉ ଶେଷରେ ରାଜରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପ୍ରାଣ ହରାଇଲି। କଷ୍ଟ ବହୁତ ହେଉଛି, ଏମିତି ମୃତ୍ୟୁ କାହାକୁ ନ ମିଳୁ। ଠିକ୍ ଏମିତି କହୁଥିବ 15 ବର୍ଷର ସେଇ ନାବାଳକ, ଯିଏ ରାଜରାସ୍ତା ଉପରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଯାଇଛି। ଶରୀରରେ ଟିକେ କ୍ଷତ ହେଲେ କେତେ କଷ୍ଟ ହୁଏ, ମୋ ଦେହକୁ ଭାରି କଷ୍ଟ ହେଉଛି ଆଉ ଶେଷରେ ମୋ ବାପା ମା ପାଖକୁ ମୁଁ ଚାଲି ଯାଉଛି। ହଁ ଆଜ୍ଞା, 15 ବର୍ଷର ନାବାଳକ ବାପା ମାଙ୍କୁ ହରାଇଥିଲା, ଜୀବନରେ ଅନେକ ଦୁଃଖକୁ ଆଖିରେ ଦେଖିଥିଲା ଆଉ ଅନେକ କଷ୍ଟକୁ ଛାତିରେ ଚାପି ରଖି କିଛି ଗୁଜୁରାଣ କରି ନିଜକୁ ବଞ୍ଚେଇ ରଖିଥିଲା। ଶେଷରେ ରୋଡ ଆକ୍ସିଡେଣ୍ଟରେ ପ୍ରାଣ ହରାଇ ଦେଇ ଆଉ ଏସବୁ କଥା ମନେ ମନେ କହି କହି ଆରପାରିକୁ ଚାଲିଗଲା। କଷ୍ଟ କେତେ ହୋଇଥିବ, କେତେ ରକ୍ତ ବୋହିଥିବ, କିନ୍ତୁ କେହି ପଦେ କଥା କହି ଆହା କରି କାନ୍ଦିବା ପାଇଁ ବିଚରା ବାଳକଟିର ପଛରେ କେହି ନାହିଁ। ଏମିତି ହୃଦୟ ଦହନ କଲା ଭଳି ଘଟଣା ଘଟିଛି। ବାପା ମା ଚାଲିଯିବା ପରେ ଚାଲିଗଲା ବାପା ମାଙ୍କ ପାଖକୁ ନିରୀହ ପିଲାଟି। ରାସ୍ତା ଉପରେ ପ୍ରାଣ ଚାଲିଗଲା ନିରୀହ ଯୁବକଟିର। ହାଟକୁ ସାମଗ୍ରୀ ନେଇ ଯାଉଥିବା ସମୟରେ ଓଲଟି ପଡ଼ିଲା ଟ୍ରକ୍। ଏମିତି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ। ଗୋଟିଏ ଦିନ ନ ପୂରୁଣୁ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ପୁଣି ଆଉ ଏକ ମୁଣ୍ଡ ଗଡ଼ିଛି। ତେବେ ଆଜିର ଏହି ଦୁର୍ଘଟଣାରେ ଏକ ବାପା ମା ଛେଉଣ୍ଡ 15 ବର୍ଷୀୟ ବାଳକ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମୃତ ବାଳକ ଶ୍ରମିକ ବଡ଼ବେଲ ୱାର୍ଡ ସଂଖ୍ୟା 7 ମହାନ୍ତ ବସ୍ତି ଅଞ୍ଚଳର 15 ବର୍ଷୀୟ ଶିବିରାମ ବଦ୍ରା ବୋଲି ଜଣାପଡ଼ିଛି। ଅନ୍ୟ 2 ଗୁରୁତର ମଧ୍ୟରୁ ଜଣେ ବଡ଼ବେଲ ୱାର୍ଡ ସଂଖ୍ୟା 4 ଶ୍ରୀରାମନଗରର 55 ବର୍ଷୀୟ ଭରତ ସାହୁ, ୱାର୍ଡ ସଂଖ୍ୟା 8 ବୟସ 45 ବର୍ଷ ଛଟନ ଗୁପ୍ତା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବଡ଼ବିଲ ଅଞ୍ଚଳର କିଛି ବ୍ୟବସାୟୀ ଶୁକ୍ରବାର ଦିନ ଲାଗୁଥିବା ବଲାଣୀ ସ୍ଥିତ ଡବ୍ଲ୍ୟୁ ହଟିଂ ଛକ ନିକଟସ୍ଥ ହାଟକୁ ଆସୁଥିବା ବେଳେ ବଲାଣୀ ଥାନା ଅନ୍ତର୍ଗତ କାଳେଶ୍ୱର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆହତଙ୍କୁ ବଲାଣୀ ଖଣିର ଆମ୍ବୁଲାନ୍ସ ଯୋଗେ ବଲାଣୀ ଖଣି ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ବାଳକ ଶ୍ରମିକ ଶିବରାମ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଟ୍ରକ୍ ଚାଳକ ନିଶାସକ୍ତ ଅବସ୍ଥାରେ ଏହି ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ଉତ୍ତ୍ୟକ୍ତ ହୋଇଥିଲେ। ତେବେ ତାଙ୍କର ସହଯୋଗୀ ବଡ଼ବିଲରୁ ଆସି ଚାଳକକୁ ପୋଲିସ ଆସିବା ବେଳେ ଘଟଣାସ୍ଥଳରୁ ଖସାଇ ନେଇଥିବା ଅଭିଯୋଗ କରି ଉକ୍ତ ସହଯୋଗୀକୁ ଧରି ପୋଲିସ ଜିମା ଦେଇଥିଲା। ଘଟଣାସ୍ଥଳରେ ବଲାଣୀ ପୋଲିସ ପହଞ୍ଚି ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିବା ସାମଗ୍ରୀକୁ ରାସ୍ତା କଡ଼କୁ ରଖି ରାସ୍ତାକୁ ଚଳାଚଳ ଉପଯୋଗୀ କରିବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।